ପରିଚୟ ପ୍ରଦାନ କରି କାର୍ଯ୍ୟକ୍ରମ ସମ୍ପର୍କରେ। ନମସ୍କାର। ଆଜି ପବିତ୍ର ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ସମସ୍ତ ହିନ୍ଦୋଳବାସୀକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର ଯେଉଁ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତେ ଏକତ୍ରିତ ହୋଇଥିଲେ, ଇଏ ଏକ ସମାଜକୁ ବାର୍ତ୍ତା ଯେ ରାଷ୍ଟ୍ରୀୟ ନବବର୍ଷ, ହିନ୍ଦୁ ନବବର୍ଷରେ ସମସ୍ତେ ସାମୂହିକ ଏକାଠି ପରିବାର ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ଏହା ସମସ୍ତଙ୍କ ପାଇଁ ପ୍ରେରଣା। ଏହାକୁ ଆଧାର କରି ସମସ୍ତେ ଆମେ ଏଇ ଆମର ସ୍ୱକୁ ଆଧାର କରି ଆମେ ସମସ୍ତେ ଆଗକୁ ଯିବା, ଏହା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ। ତେଣୁକରି ଯାହା ହଉ, ଆମେ କମ୍ ସଂଖ୍ୟାରେ ହେଲେ ମଧ୍ୟ ଏହା ଏକ ସମାଜକୁ ବହୁତ ବଡ଼ ବାର୍ତ୍ତା। ଏତିକି କହୁଛି, ଭାରତ ମାତା କି ଜୟ। ଆଜି ହିନ୍ଦୁ ନବବର୍ଷର ନୂଆବର୍ଷ, ଆଜି ଅଭିନନ୍ଦନ ଜଣାଇବା ପାଇଁ ଆମେ ମାନେ ଏଠାରେ ଉପସ୍ଥିତ ହେଲୁ ଏବଂ ଆଜି ନୂଆ ସ୍ୱୟଂଶାସିତ ଗୋଷ୍ଠୀର ସଂଘମାନେ ଏକତ୍ରିତ ହୋଇ ହିନ୍ଦୁ ନବବର୍ଷ ପାଳନ କଲୁ ଏବଂ ଏଠାରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲୁ। ଆଉ ସମସ୍ତେ ଏକତ୍ରିତ ହୋଇ ଏକ ମନ ପ୍ରାଣରେ ଭାଇ ଭାଇର ଚାରା ପ୍ରଦାନ କଲୁ। ଏଣୁକରି ଏଇ ଗୋବର୍ଦ୍ଧନ ପର୍ବତରେ ଆମେ ଏକତ୍ରିତ ହୋଇ ସମସ୍ତେ ହିନ୍ଦୁ ବର୍ଷର ନୂଆ ହିନ୍ଦୁ ନୂଆ ନବବର୍ଷର ଅଭିନନ୍ଦନକୁ ଜ୍ଞାପନ କଲୁ। ହିନ୍ଦୁ ନବବର୍ଷ ପାଳନ କରାଯାଉଛି, ଆଜି ଆମର ଯେଉଁ ରାସୋଳରେ ପାଳନ କରାଯାଉଛି, କ'ଣ କେମିତି ପାଳନ କରାଯାଉଛି ସଂଘ? ବାସ୍ତବରେ ଭାରତ ସାରା ଆଜି ହିନ୍ଦୁ ନବବର୍ଷ। ଆଜିର ଦିନରେ ରାସୋଳ ଶାଖା ତରଫରୁ ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ରଖାଯାଇଥିଲା। ପରିବାରର ସମସ୍ତ ସଦସ୍ୟ, ଛୋଟ ପିଲାଙ୍କଠୁ ନେଇକରି ଆଉ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଯୋଗ ଦେଇଥିଲେ। ଏଠି ଗୋଟେ ପରିଚୟ କାର୍ଯ୍ୟକ୍ରମ ହେଲା ଆଉ କେମିତି ଶାଖା ଆଗକୁ ବଢ଼ିବ, କେମିତି ପୁଣି ନୂତନ ଶାଖାମାନେ ସବୁ ଦାୟିତ୍ୱ ନେବେ, ସେ ବାବଦରେ ବିସ୍ତୃତ ଆଲୋଚନା ହେଲା। ସମସ୍ତଙ୍କର ଏକମତ ହେଲା ଯେ ଆମେମାନେ ସମସ୍ତେ ମିଶିକରି କିଛି ନହେଲେ ଗୋଟେ ଦିନ ସପ୍ତାହକୁ ଶାଖାକୁ ଆସିବା, ଯାହାଫଳରେ କି ଆଉ ଶାଖା କାମ ବୃଦ୍ଧି ପାଇବ। ତାପରେ ଶେଷରେ ଭୋଜନ ବି ହେଲା ଆଉ ପରସ୍ପର ଭିତରେ ଏ କାର୍ଯ୍ୟକ୍ରମ ସଫଳତାର ସହିତ ହେଲା ଏବଂ ଆମର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ପରାମର୍ଶ ସହ ପରାମର୍ଶ। ମୁଁ ଶ୍ରୀ ଅକ୍ଷୟ କୁମାର ସାହୁ, ରାସୋଳ ରାଣାପୁଟା ପ୍ରହାତ ଶାଖାର ଜଣେ ସ୍ୱୟଂସେବକ, ପୁରୁଣା ସ୍ୱୟଂସେବକ, 40 ବର୍ଷର। ଆଉ ଆଜି ରାଷ୍ଟ୍ରୀୟ ନବବର୍ଷରେ ଆମର ହିନ୍ଦୁ ନବବର୍ଷର ଯେଉଁ ଶୁକ୍ଳପକ୍ଷ, ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦାରେ ଆମେ ହିନ୍ଦୋଳ ଖଣ୍ଡର ଯେତେ ସ୍ୱୟଂସେବକ ଆଉ ତାଙ୍କ ପରିବାର ସହ ଏକାଠି କରିଥିଲୁ। ସାମୂହିକ ଭୋଜନ କଲୁ, ଭାରତ ମାତାଙ୍କ ପାଖରେ ଆଉ ଆଳତି କଲୁ ଆଉ ସମସ୍ତେ ଖୁସିବାସି ହେଇ ଆଉ ବିଦାୟ ନେଲେ। ଆମର ମୂଳ ଲକ୍ଷ୍ୟ ହେଉଛି ସାରା ହିନ୍ଦୁ ସମାଜକୁ ଏକାଠି କରି ଏକ ସୂତ୍ରରେ ବାନ୍ଧିବା ହେଉଛି ଆମର କାମ୍ୟ। ଆଉ ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ପୁରୁଣା କାର୍ଯ୍ୟକର୍ତ୍ତା। ମୁଁ ରୀନା ଚିନ୍ନାରା। ଆଜି ହିନ୍ଦୁ ନବବର୍ଷ ପାଇଁ ସବୁ ଭାଇ ଭଉଣୀମାନଙ୍କୁ ମୋର ଶୁଭକାମନା, ଅଭିନନ୍ଦନ। ଆମ ହିନ୍ଦୋଳ ମଣ୍ଡଳରେ ଆମର ଏକତ୍ରିତ ହୋଇ ଗୋବର୍ଦ୍ଧନ ମୁଣ୍ଡିଆରେ ଆମର ଗୋଟେ ଛୋଟ ଗେଟ୍ ଟୁଗେଦର ଥିଲା ଆଉ ଛୋଟ ଭୋଜି ଭାତ ହେଇକି ଆମେ ସମସ୍ତେ ଖୁସିବାସି ସମସ୍ତେ ପାଳନ କରିଛୁ ଆଉ ସମସ୍ତେ ଚିହ୍ନା ପରିଚିତ ହେଇକି। ହିନ୍ଦୁ ସମାଜ ପାଇଁ ଭାଉଜ, ଆପଣଙ୍କର କ'ଣ ବାର୍ତ୍ତା ରହିବ? ହଁ, ସମସ୍ତେ ହିନ୍ଦୁ ସମାଜ ପାଇଁ ସମସ୍ତେ କାମ କରନ୍ତୁ, ସମସ୍ତେ ଶାଖା ଯାଆନ୍ତୁ, ସମସ୍ତେ ହିନ୍ଦୁ ପରିବାରକୁ ଆଗକୁ ବଢ଼ାନ୍ତୁ। ଏଇଟା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ବଡ଼ ବାର୍ତ୍ତା। ଆଉ thank you. ରାଷ୍ଟ୍ରୀୟ ନବବର୍ଷ ହେଇଛି, କ'ଣ କାର୍ଯ୍ୟକ୍ରମ ହେଇଛି ଆଉ? ମୋ ନାଁ ହେଉଛି ଦାସ, ରାଷ୍ଟ୍ରୀୟ ସଂଘର ବରିଷ୍ଠ କାର୍ଯ୍ୟ ଏବଂ ଏଇଠି 1982 ମସିହା ଆରମ୍ଭ ହୋଇଥିଲା। ଯୁବକ ଆସିକି ସଂଘ କାମ। ଆଜି ହେଉଛି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ, ଚୈତ୍ର ଶୁକ୍ଳ ବର୍ଷ ପ୍ରତିପଦା। ଏଣୁ ଛଅଟି ଅନ୍ୟତମ ଉତ୍ସବ ଏବଂ ସଂଘର ଯିଏ ହେଉଛନ୍ତି ପ୍ରତିଷ୍ଠାତା ପୂଜନୀୟ ଡକ୍ଟର କେଶବ ବଳିରାମ ହେଡ଼ଗେୱାର, ତାଙ୍କର ହେଉଛି ଜନ୍ମଦିନ। ଆଜି ଏକ ମହାନ ପର୍ବ, ମହାନ ଦିବସରେ ମହାରାଷ୍ଟ୍ର ନାଗପୁର ପ୍ରଦେଶରେ, ମହାରାଷ୍ଟ୍ରରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେଇ ଉତ୍ସବକୁ ସଂଘ ତା'ର